ମୁଁ ମୋ ବାପ ଘରକୁ ବୁଲିବାକୁ ଆସିଛି ଆଉ ଘରେ ଚାଲିଛି ଫିଷ୍ଟ ଉପରେ ଫିଷ୍ଟ। ରଜ ପୂର୍ବରୁ ଏମିତି କଣ ସବୁ ଚାଲିଛି ଆମ ଘରେ ଲାଷ୍ଟ ଯାଏ ଭିଡିଓରେ ଦେଖନ୍ତୁ। Hi guys, Namaskar. Welcome to Mini Vlog. ଇଭିନିଂ ରେ ଭାଇ ଭଉଣୀ ଦି ଜଣ ଆଗ ମ୍ୟାଗି ଆଉ କୋଲ୍ଡ ଡ୍ରିଙ୍କ୍ସ ପାର୍ଟିଟା କଲୁ। ଦେନ୍ ଟିକେ ରଜ ସପିଂ ଲାଗି ମାର୍କେଟ ଗଲୁ। ତାପରେ ରାତିରେ ମମି ମୋ ଫେଭରେଟ ଆଳୁ ପରଟା ବନେଇଥିଲା। ପେଟ ପୁରା ଖାଇ ଦେଇକି ମୁଁ ଜଲ୍ଦି ଶୋଇଗଲି କାହିଁକିନା ମୋ ବେଡରେ ମତେ ଯେମିତି ନିଦ ଆସେ ଦୁନିଆରେ କୋଉ ଜାଗାରେ ବି ଆସେନି। ପରଦିନ ସକାଳୁ କକା କାକି ଆଉ ସାନ ଭଉଣୀ ଆସିଗଲେ କାହିଁକିନା ମୁଁ ପଳେଇବି ଆଉ ରଜରେ ଆସିବି କି ନାହିଁ ସିଓର ନଥିଲା। ସେଥିପାଇଁ ସବୁ ମିଶିକି ଗୋଟେ ଛୋଟ ଫିଷ୍ଟ ପ୍ଲାନ୍ କରିଥିଲୁ। ଘରେ ପୁରା ଜୋରଦାର ପ୍ରିପାରେସନ ଚାଲିଥିଲା। କକା ତାଙ୍କ ସ୍ପେଶାଲ କବାବ କରୁଥିଲେ ଆଉ ସେପଟେ ମମିଙ୍କର ସ୍ପେଶାଲ ଚିକେନ କଷା। ତାପରେ ସବୁ ମିଶିକି ଖାଇଲୁ କିନ୍ତୁ କାହାଣୀ ଏଠି ଶେଷ ନୁହେଁ। ଲଞ୍ଚ ପାଇଁ ପୁଣି ପେଟରେ ଜାଗା ରଖିବାର ଥିଲା। ଲଞ୍ଚ ପଇସାରେ ଟିକେ ରେଷ୍ଟ ନେଲୁ। ସନ୍ଧ୍ୟାବେଳେ ସବୁ ମିଶିକି ମାର୍କେଟ ବାହାରିଲୁ ବୁଲିବାକୁ। ଆଗ ଯାଇ ଥଣ୍ଡା ଥଣ୍ଡା ଲସି ପିଇଲୁ। ଘରକୁ ଫେରିବା ପରେ କକା ପନିର ଆଉ ମସରୁମ କବାବ ବନେଇଥିଲେ। ପୁଣି ଖିଆ ପିଆ ହସ ଖୁସି ଗପସପ ମଜା ମସ୍ତି ସବୁ ଚାଲିଲା। ଆଉ ଆମେ କ୍ୟାରମ ବି ଖେଳିଲୁ। ଘର ଲୋକଙ୍କ ସହ ଏମିତି କେତେ ଦିନ ପରେ ଟାଇମ ସ୍ପେଣ୍ଡ କରିକି ବହୁତ ଭଲ ଲାଗିଲା। ପୁଣି ଯେ କେବେ ଏସବୁ ଦିନ ଆସିବ ତାର ଠିକ ନାହିଁ। ଶେଷରେ ରାତିରେ ପୁଣି ଟିକେ ମଜାମସ୍ତି କରି ସମସ୍ତେ ଶୋଇଗଲୁ। ଗୁଡ୍ ନାଇଟ୍ ସାଙ୍ଗମାନେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।